ଇତିହାସ ରଚିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଦର୍ଶକ ବନ୍ଧୁ, ଚଳିତ ଟି ଟ୍ୱେଣ୍ଟି ବିଶ୍ୱକପ୍ ଫାଇନାଲର ଶେଷ ଓଭରକୁ କିଏ ବା ଭୁଲିପାରିବ। ଚମତ୍କାର ବୋଲିଂ କରି ଭାରତକୁ ବିଶ୍ୱକପ୍ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏବେ ତାଙ୍କୁ ନେଇ ପୁଣି ଏକ ଖୁସି ଖବର ଆସିଛି। ପ୍ରଥମ ଭାରତୀୟ ଭାବେ ସେ ଟି ଟ୍ୱେଣ୍ଟି ଫର୍ମାଟରେ ଏକ ନମ୍ବର ଅଲରାଉଣ୍ଡରର ସ୍ଥାନ ହାସଲ କରିଛନ୍ତି। ଏନେଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଛି ଆଇସିସି। ଶ୍ରୀଲଙ୍କାର ୱାନିନ୍ଦ ହସରଙ୍ଗାକୁ ପଛରେ ପକାଇ ଆଇସିସି ରେଙ୍କିଂରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପାଣ୍ଡ୍ୟା, ଯାହାକୁ ନେଇ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିଛି। ଚଳିତ ବର୍ଷ ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ଟ୍ରଫି ଜିତିଛି ଭାରତ, ଯେଉଁଥିରେ ପ୍ରମୁଖ ଭୂମିକା ରହିଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର। ଏ ବିଶ୍ୱକପ୍ରେ ତାଙ୍କ ପ୍ରଦର୍ଶନ ବେଶ୍ ଆକର୍ଷଣୀୟ ଥିଲା। ଉଭୟ ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରିଥିଲେ ସେ। ମ୍ୟାଚ୍ର ଅନ୍ତିମ ସମୟରେ କ୍ଲାସେନ୍ ଓ ଡେଭିଡ୍ ମିଲନ୍ଙ୍କ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ଦଳଙ୍କୁ ଟ୍ରଫି ଜିତାଇଥିଲେ। ପୁରା ଟୁର୍ଣ୍ଣାମେଣ୍ଟରେ ସେ 144 ରନ୍ କରିବା ସହିତ 11 ୱିକେଟ୍ ବି ନେଇଥିଲେ। ତେଣୁ ବିଶ୍ୱକପ୍ରେ ତାଙ୍କର ଏପରି ଅଲରାଉଣ୍ଡିଂ ପ୍ରଦର୍ଶନ ପାଇଁ ତାଙ୍କୁ ଏହି ସ୍ଥାନ ମିଳିଛି। ପାଣ୍ଡ୍ୟାଙ୍କ ପୂର୍ବରୁ ଅନ୍ୟ କୌଣସି ଭାରତୀୟ ଖେଳାଳି ଆଇସିସି ଟି ଟ୍ୱେଣ୍ଟି ଅଲରାଉଣ୍ଡର ରେଙ୍କିଂର ଏକ ନମ୍ବର ହୋଇପାରିନଥିଲେ। ତେବେ ବିଶ୍ୱକପ୍ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫର୍ମକୁ ନେଇକି ଅନେକ ଚର୍ଚ୍ଚା ଉଠିଥିଲା। ଏମିତିକି ବିଶ୍ୱକପ୍ ଚୟନରେ ତାଙ୍କ ନାଁକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଭଲ ପ୍ରଦର୍ଶନ କରିପାରିନଥିଲେ ପାଣ୍ଡ୍ୟା, ଫଳରେ ମୁମ୍ବାଇ ଏଥର ପ୍ଲେଅଫ୍ ପାଇଁ କ୍ୱାଲିଫାଇ କରିପାରିନଥିଲା ଏବଂ ଖୁବ୍ ଟ୍ରୋଲ୍ ହୋଇଥିଲେ ମଧ୍ୟ ପାଣ୍ଡ୍ୟା। କିନ୍ତୁ ବିଶ୍ୱକପ୍ରେ ଜବରଦସ୍ତ ପ୍ରଦର୍ଶନ କରି ଟ୍ରୋଲନ୍କୁ ମହତ ଜବାବ ଦେଲେ ହାର୍ଦ୍ଦିକ ପାଣ୍ଡ୍ୟା।